हेलो हाय नमस्ते मुझे नाम चंदन आज सका 8 मुझे बाहरी पड़ी आम रोचे तो ता मेस जो करर टी गले आज रोषेवास अच्छे टी रोषेवास ना होटेल रू मगेबू ना बुलाक जीव जो गोटे कर देखनी पूरा ब्लॉगटा एबे तो फोन करे आसब ए तो देखनी मुझे ये ठिया है राउरकेला ओवरब्रिज तले आम दीज ए बाहरी पड़ल वेदव्यास जावाई बस मो पछा गोटे लटन भाई आउ हाय करदे हाय फाइनाली आम आसिक पहुँच जाइ वेदव्यास यहाँ हूँ वेदव्यास राउरकेला खोल दे चपल आम पाखे वेदव्यास कहते म वेदव्यास गुंफा मान ये बस कि ये पाखे गोटे नदीटे जा ब्राह्मण तो य
ଜଗରୁ ଚାଲୁ ଦେଖେଇଛୁ ନା ଭିତରେ ହେଇଗଲେ ଏମିତି ଆଲାଉ ନଥିବ ଏମିତି ରେକର୍ଡିଂ କରିଦେଲି ତା'ପରେ ବି ରେକର୍ଡିଂ କଲୁ ତା'ପରେ ଲାଷ୍ଟ ପଛନ୍ତି ରେକର୍ଡିଂ କଲୁ ପଛ ଶ୍ରୀ ରାମଙ୍କ ମନ୍ଦିର ଦୁର୍ଗାଙ୍କ ମନ୍ଦିର ଏଇଟା ଆମେ ଆସିଛନ୍ତି ଗୋଟେ ଜାଗା ବେଦବ୍ୟାସରେ ହିଁ ଅଛି ତ ଦେଖିନୁ ଏଥର ନଦୀରେ ବହୁତ ପାଣି ଆସିଛି ବଟ୍ ମୁଁ ଆସିଥିଲି ଆଗୁଆ ଏଇଠିକି ତ ମୁଁ ସେତେବେଳେ ୟୁଟ୍ୟୁବ୍ ଖୋଲିନଥିଲି ୟୁଟ୍ୟୁବ୍ ଚ୍ୟାନେଲ୍ ବି ଖୋଲିନଥିଲି ଖାଲି ଫଟୋଗ୍ରା ପୋଷ୍ଟ କରିଥିଲି ତ ମୁଁ ଇନଷ୍ଟାଗ୍ରାମରେ ଫଟୋ ପୋଷ୍ଟ କରିଛି ଯାଇକି ଦେଖିପାରିବ ଆଉ ଏଇଠି ଦେଖିଦିଅ ଟିକେ ଆମେ ଏଇ ରାସ୍ତାରେ ଆସିଥିଲୁ ଦେଖାଯାଉନି ତଥାପି କିନ୍ତୁ ବ୍ରିଜ୍ଟା ଦେଖାଯାଉନି ଏମିତି ଟିକେ ଜାଗା ଏଇ ଜାଗାଟା ପୁରାପୁରି ଖରାପ ପାଣିଟା ନା ନଦୀ ପାଣିଟା ସେମିତି ପୁଣି ସମାନ ହୋଇଗଲେ ଜାଣିଛ ନାଇଁ ଟିକେ ଛୋଟ ବଡ଼ କୋଠି ହେଇଥିବ